ହଁ କଣ ଦେଖୁଛନ୍ତି, ଏଇଟା ସେଇ ଗୁଟକା ଆଉ ଯାହାକି ଆମ ହିରୋ ମାନେ ଖାଇ ଫାଇଟିଂ କରନ୍ତି। କାଇଁ ଡଙ୍ଗଳା ହଉଛ, ରୁମ୍ ସହ ଦେଖେଇବି ଆଜ୍ଞା। ହଁ ଆଜିର ଭିଡ଼ିଓ ସେଇ ଗୁଟକା ବିମଳ ଉପରେ, ଯାହାକି ଆମ ହିରୋ ମାନେ ଖାଇ ତାଙ୍କର ମର୍ଦ୍ଦାଙ୍ଗୀ ଦେଖାନ୍ତି ଆଉ ହିରୋଗିରି ଦେଖାନ୍ତି। ତ ଚାଲନ୍ତୁ ଆଜି ତାଙ୍କର ପର୍ଦ୍ଦା ଫାସ୍ କରିବା। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରିକ୍ସ ନେଇ ବନାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଭାଇ ଟିକେ ସପୋର୍ଟ ଦେଖାଅ, ମୋତେ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ବିନା ଦେରିରେ କରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ତ ଆପଣ ମାନେ ନ୍ୟୁଜ୍ ପେପରକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଦେଖିଲା ପରେ ଆପଣ ଜାଣିପାରିବେନି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଆପଣ କାମ ଯଦି ଆପଣଙ୍କୁ ଟିକେ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ ନିହାତି ନା। ତ ପ୍ରଥମେ ମୁଁ ସେଇ ଗୁଟକା କମ୍ପାନୀମାନଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ତ ଆପଣମାନେ ଏତେ ବଡ଼ ବଡ଼ ସେଲିବ୍ରିଟିକୁ ନେଇକି ଆପଣମାନଙ୍କୁ ଏଡ୍ କରେଇଲେ, ତାପରେ କ'ଣ ଆପଣମାନେ ଏତେ ଦରକାର ପଡ଼ିବାରେ ଛୋଟ ବଡ଼ ମାନେ ଆମର ଓଡ଼ିଆ ହିରୋମାନଙ୍କୁ ନେଇ କ'ଣ ପାଇଁ ତୁମେ ଏଡ୍ କରେଇଲ? ଯଦି କରେଇଲ ସେମାନେ ମାନେ ଆମ ନେବେ ତୁମେ ରହିବ। ଦର୍ଶକ ବନ୍ଧୁ ଆପଣ ମାନେ ଦେଖିଥିବେ ନା ଆମର ଯେଉଁ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର, ତାଙ୍କର ଯେଉଁ ଏଡ୍ ଆସିଥିଲା ଗୁଟକା ଉପରେ, ତ ତାପରେ ସେ କେତେ ଟ୍ରୋଲ୍ ହେଇଥିଲେ। ତ ମୁଁ ଆପଣ ମାନେ ଦେଖନ୍ତୁ ତାଙ୍କର ଭିଡ଼ିଓ। ये तो अपनी जुबान है। जुबान एक हो तो दिल भी एक होने चाहिए। विमल बोलो जुबान केसरी। एथिरे खिलाड़ी स्टार अक्षय कुमार मु ताकर बहुत बड़ फैन, हम ताकर बहुत इज्जत करे, किंतु मोरतांगी तो फूफू करिवार नहीं, थूथू करिवार अछि ना। जेमिति सेवारी बोले मोरतांगी थूथू करिवार अछि, सेई पर हम ओडिया वीडियो माने वाली पर ताको पछरे थूथू करिया पाई। आउ हम सेमिति रे ता हम ओडिया हीरो माने कॉपी करिया रे फास्ट মানে কপি করার আগ ধাড়ি অনেক কিনা সেমান তো অধিকাংশ ফিল্ম ডবিং করে বনা তো এটা তো স্বাভাবিক কপি তো করবে। ওড়িশার আমার চালিছে সপালি লাইছি, কেবল সপালি লাইছি। আবে ইয়া ছেড়ে চালছি বিমল লাইছি, এটা চালছি সপালি লাইছি। আমি তো ড্যাস বসে চলি ড্যাস করিয়া ভাই, আমি কি জানি পারমু আম তো চুতিয়ে হে। আরে সম্বিত তো রজ পয়েন্টে এমনি বজেনে তো এবে যা বুদ্ধি মিলুনি, তুই পড়ে আলে পুনি এড করিয়া ভাই। सब गली सबु छक्कारे सफल महकी जाए रे, पूरी रो नौका भी सफल रो स्वाद बाछे रे, छौ ना सुथिबा मुह भी सफल रो स्वाद आजि पाई जाई छी। प्रतिटी ओडिया सफल रो कथा कहे रे, सबु समय ओडिसा रो स्वाद चाके सफल रो। हां कोन कहलो, सबु ओडिया को मोरे सफल रो कथा, सफल कथा ना मजा ମୋ ପାଟି ତ ଖରାପ। ଆଉ ଚାଲ ସଫଲ ବି ଏଡ଼ କର, ବିମଲ ବି ଏଡ଼ କର, ମଦର ବି ଏଡ଼ କର, ଗୁଟକାର ବି ଏଡ଼ କର, ତୁମର ବ୍ରାଉନ୍ ସୁଗର ବି ଏଡ଼ କର, ଆଉ ପାରୁ ଯଦି ଗଞ୍ଜେଇର ବି ଏଡ଼ କରିଦିଅ, ବୁଝିପାରିଲ ନା, ଗଞ୍ଜେଇର ବି ଏଡ଼ କରିଦିଅ, ପୁରା ମଦ ଚଲାଅ, ଓଡ଼ିଶା ପୁରା ମାରିକି ରଖ। ଏକରେ ତୁମର ତ ଫିଲ୍ମ ମୁଭି ଗୁଡ଼ା ଆସୁଛି ପୁରା ଟଟି ଭଳିଆ, ଜଣଙ୍କ ରଜ କୁଲ ଏମିତି ଘୋଡ଼ା ହେଲା ତଡ଼ା ଦିଆହେଲା ଯେ ସେ ଆଉ ମାନେ ତା ଜୀବନରେ ମୁଭି ପାଉ ନାହିଁ। ଆଉ ତମର ଯଦି ଗୋଟେ ବାବୁସାନ ତମର ଯଦି ଗୋଟେ ଫିଲ୍ମ ହିଟ୍ ହେଲା, ଦମନକର ଯଦି ତମର ଗୋଟେ ହିଟ୍ ହେଲ, ତାହେଲେ ତମେ ପୁଣି ମରିବା ପାଇଁ ଆସିଗଲ ନାଇଁ? ଏଇ ସବୁ ତ ଓଡ଼ିଆ ମାନେ ଭବିଷ୍ୟତ ତମରି ହାତରେ, ତମେ ଟେକି ଯାଉଛ ଓଡ଼ିଶାକୁ ନା। ସବୁ ଓଡ଼ିଆ ମାନେ ସବୁ ଓଡ଼ିଆଙ୍କ କଥା ମାନେ ମୁହଁରେ ବିମଳର କଥା ବେଜତି। ଓଡ଼ିଶାର ଭାଇ ଭଉଣୀମାନେ, ମଉସା ମାସ ମାନେ ସଜିଏ ଦେଖୁଛନ୍ତି ମୋ ଦର୍ଶକମାନେ, ସମସ୍ତଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି। ତ ଆପଣମାନେ କ'ଣ ଏସବୁ ଚାହୁଁଛନ୍ତି? କ'ଣ ଓଡ଼ିଶାକୁ ଆପଣମାନେ ଏମିତି କ୍ୟାନ୍ସରରେ ମରିବାକୁ ଚାହୁଁଛନ୍ତି? ଓଡ଼ିଶାର ଲୋକମାନେ ଭାଇ ଭଉଣୀମାନେ କ'ଣ କ୍ୟାନ୍ସର ମରିବେ? ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣମାନେ ଏନ୍ଜୟ କରନ୍ତୁ ଗୁଟକାକୁ, ଆଉ ସଫଳକୁ ଏନ୍ଜୟ କରନ୍ତୁ, ଆପଣମାନେ ଖାଆନ୍ତୁ, ଆପଣ ପରିବାର କୁହନ୍ତୁ। ଯଦି ଆପଣମାନେ ବିରୋଧ କରୁଛନ୍ତି ଟିକେ ବି ଯଦି ବିରୋଧ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ମୋତେ ଆପଣମାନଙ୍କ ସପୋର୍ଟ ଦରକାର, ମୋତେ କିଛି ଦରକାର ନାହିଁ, ମୋ ସପୋର୍ଟ ଦରକାର। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସେୟାର ମାନେ ସମସ୍ତ ସବୁ ଗ୍ରୁପ୍ରେ ଆପଣମାନଙ୍କ ଫୋନ୍ରେ କି ହ୍ୱାଟ୍ସଅପ୍ରେ ଗ୍ରୁପ୍ ଅଛି, ଫେସବୁକ୍ରେ ଗ୍ରୁପ୍ ଅଛି, ଆଉ ଫେସବୁକ୍ରେ ପାଉଛନ୍ତି, ଫେସବୁକ୍ରେ ପୋଷ୍ଟ କରିଦିଅନ୍ତୁ, କିଛି କଥା ନାହିଁ। ତ ଆପଣମାନେ ସପୋର୍ଟ କରନ୍ତୁ, ଆମେ ଏହାକୁ ବିରୋଧ କରିକି ହିଁ ରହିବୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ଏସବୁ ହେଇପାରିବ, ଆପଣମାନଙ୍କ ଦ୍ୱାରା ହେଇପାରିବ, ମୋ ଦ୍ୱାରା କିଛି ହେଇପାରିବ ନା, ଆପଣମାନଙ୍କ ଦ୍ୱାରା ହେଇପାରିବ। ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନେ ସେୟାର କରନ୍ତୁ, ଆପଣମାନେ ସେୟାର କଲା ମାନେ ଭିଡ଼ିଓ ଆଗକୁ ଆଗକୁ ଯିବ, ଯଦି କେଉଁ ନ୍ୟୁଜ୍ ବାଲା ହାତରେ ପଡ଼ିଗଲା ତାହେଲେ ବହୁତ କିଛି ହେଇପାରିବ। ତ ଆପଣମାନେ ସପୋର୍ଟ କରନ୍ତୁ, ଆଉ ଦେଖିବା ଆପଣମାନେ ସପୋର୍ଟ କଲେ ଏହାର ନେକ୍ସଟ ପାର୍ଟ ଆସିବ। ତ ଏତିକିରେ ମୁଁ ଭିଡ଼ିଓକୁ ରଖୁଛି ନୁହେଁ, ଭିଡ଼ିଓ ଆରମ୍ଭ ହେଲା ନା। ତ ଚାଲନ୍ତୁ ଦେଖାବା ଆଉ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।